ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଝିଲି, ଓଡ଼ିଆ ବ୍ଲଗର ଝିଲି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରେ ବର୍ଷା ପାଗ ଦେଇଛି ଏବଂ ବର୍ଷା ବି ହେଉଛି। ବର୍ଷା ପାଗକୁ ଦେଖି ମୋ ଝିଅ କହିଲା, "ମମି, ଟିକେ ମୁଢ଼ି ପାଗ କଲେ ହୁଅନ୍ତା?" ମୁଁ କହିଲି, "ଠିକ୍ ଅଛି, ଚାଲ ମୁଢ଼ି ପାଗ ବନେଇଦେବା।" ଆଉ ମୁଁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ମୁଢ଼ି ପାଗ କରିବା ପାଇଁ ମୁଢ଼ି, ମିକ୍ସଚର ଏଠି ନେଇଛି। ଆଉ ଏଠି ତା ସାଙ୍ଗକୁ ଧନିଆ ପତ୍ର, ପିଆଜ ସାଇଡ଼ରେ ସବୁ ରଖିଦେଇଛି। ଦେଖନ୍ତୁ, ମୁଢ଼ିରେ ମୁଁ ତେଲ ଗୋଳେଇ ନେଲି ଭଲସେ। ଦେଖନ୍ତୁ, ତେଲ, ସୋରିଷ ତେଲ ପକେଇକି ତାକୁ ଗୋଳେଇ ନେଲି। ବର୍ଷା ପାଗରେ ତାହେଲେ ସୋରିଷ ତେଲଟା ବି ଖାଇଲେ ଥଣ୍ଡା ବି କଟିଥାଏ। ଏଠି ଟିକେ ଜଷ୍ଟ ଚିକେନ ମସଲା ଟିକେ ପକେଇ ନେଇଛି ଦେଖନ୍ତୁ। ତାପରେ ଧନିଆ ପତ୍ର, ମିକ୍ସଚର, ପିଆଜ ଆଉ ସେଉ ମିକ୍ସଚର ଏମିତି ସବୁ ମିଶେଇକି ପକେଇଦେଲି। ସବୁ ଦିଅ ପକେଇ ତାର ଏଠି ଗୋଳେଇ ନେଲି ଭଲସେ। ଦେଖନ୍ତୁ, ପୁରା ଭଲସେ ଗୋଳେଇ ତାପରେ ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଲୁଣ ଟିକେ ଦେଇଦେଲି। ଦେଖନ୍ତୁ, ବନିଗଲା ଆମର ମୁଢ଼ି ପାଗ ଅତି ସହଜରେ ଘରେ, ଅତି ସହଜରେ ଘରେ ଜିନିଷ। ଆକୁ ଆମେ କ'ଣ କରୁଛନ୍ତି ନା ସହରରେ କିଣିକି ଖାଉଛନ୍ତି। ବର୍ତ୍ତମାନ ମୁଁ ଗାଙ୍ଗଲାଟେ ମୁଢ଼ି ବନେଇଛି। ଏଇ ଗାଙ୍ଗଲାଟା ବର୍ତ୍ତମାନ ଯଦି କିଣିବ, 100 ଟଙ୍କା ହିଁ ପଡ଼ିବ। କିନ୍ତୁ ଅତି କମ୍ ଖର୍ଚ୍ଚରେ ଘରେ ଥିବା ସାମଗ୍ରୀ ଦେଖନ୍ତୁ, ମୁଢ଼ି ପାଗ ଭଲ ଭଲ ବନେଇଦେଲି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ବାହାର ଜିନିଷଠୁ ଟିକେ ଦୂରେଇକି ରୁହନ୍ତୁ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଏତିକି ତ ରିକ୍ୱେଷ୍ଟ କରିବି।